ସନ୍ଧ୍ୟାବେଳେ କିଛି ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେଲେ ଆପଣମାନେ ଏଇ ଅଟାରେ ତିଆରି ମୋମୋଜ୍ ବନେଇ ପାରିବେ। ଦେଖିପାରୁଥିବେ, ଇଏ ଦେଖିବା ପାଇଁ କେତେ ସଫ୍ଟ ଦେଖାଯାଉଛି। ଖାଇବା ପାଇଁ ସେତିକି ଟେଷ୍ଟି ହେଇଥାଏ ଆଉ ଆମ ବଡି ପାଇଁ ବି ସେତିକି ହେଲ୍ଦିୟର ହେଇଥାଏ। ଆପଣମାନେ ଏଇ ଅଟାରେ ତିଆରି ମୋମୋଜକୁ ଛୋଟ ପିଲା, ବୃଦ୍ଧ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ନମସ୍କାର, ମୁଁ ମୋର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଠି ଅଟାରେ ମୋମୋଜ୍ ବନେଇବା ପାଇଁ ମୁଁ କିଛି ଅଟା ନେଇଯାଇଛି। ଅଟା ନେଇଗଲା ପରେ ସେଥିରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଆଉ ତେଲ ଆଡ଼୍ କରିଦେଇଛି। ପରେ ତେଲ, ଲୁଣ ଆଉ ଅଟାକୁ ଭଲ ଭାବରେ ମିକ୍ସ କରିଦେଇଛି, ଯେମିତି ସେ ଭଲସେ ମିଶିଯିବ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଅଟାରେ ଗୋଟେ ଭଲ do ବନେଇ ଦେଇଛି। ତାକୁ ଏବେ ସାଇଡ଼୍ରେ ରଖିକି ମୁଁ ମୋମୋଜର ଷ୍ଟଫିଂ ବନେଇବା ପାଇଁ ପରିବା ନେଇଛି। ପରିବାରେ ମୁଁ ନେଇଛି ଗୋଟେ ବନ୍ଧାକୋବି, ଗାଜର, କଞ୍ଚା ଲଙ୍କା, 2ଟା ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, 2ଟା ରସୁଣ ଆଉ ଅଦା। ଏବେ ସେଇ ସବୁ ଜିନିଷକୁ ଛୋଟ ଛୋଟ ସେପ୍ରେ କାଟି ଦେଇଛି, କାହିଁକି ନା ମୋମୋଜର ଷ୍ଟଫିଂ ବନେଇବା ପାଇଁ ଯେହେତୁ ଆମକୁ ଛୋଟ ଛୋଟ ସେପ୍ର ପରିବା କାଟିବା ଦରକାର, ସେଥିପାଇଁ ମୁଁ ସବୁକୁ ଛୋଟ ଛୋଟ ସେପ୍ରେ କାଟି ଦେଇଛି। ସବୁ ପରିବାକୁ ମୁଁ ଏବେ କାଟି ସାରିଲା ପରେ ତାକୁ ଗୋଟେ ଜାଗାରେ ରଖିକି ସେଥିରେ ଅଳ୍ପ ଲୁଣ ଦେଇଦେଇଛି, କାହିଁକି ନା କଞ୍ଚା ପରିବାରେ ଲୁଣ ଦେବା ଦ୍ୱାରା ସେଥିରେ ଯେଉଁ ପାଣି ଅଂଶ ଅଛି ବା ଜଳୀୟ ଅଂଶ ଅଛି, ସେସବୁ ନିଗିଡ଼ି ଯାଇଥାଏ। ଏବେ ତାକୁ 5 ମିନିଟ୍ ରଖି ସାରିକି ସେଥିରେ ଯାହା ବି ସବୁ ଜଳୀୟ ଅଂଶ ଅଛି, ମୁଁ ତାକୁ ହାତରେ ଚିପୁଡ଼ିକି ନିଗାଡ଼ି ଦେଇଛି ଆଉ ଚିପୁଡ଼ି ଥିବା ପରିବାକୁ ଗୋଟେ ଅଲଗା ଜାଗାରେ ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କେତେ ସାରା ପାଣି ନିଗାଡ଼ି ଦେଇଛି। ତାପରେ ଗୋଟେ କଡ଼େଇରେ ତେଲ ପକାଇ ସେଥିରେ ରସୁଣ, ଅଦା, ଲଙ୍କା ଅଳ୍ପ ଅଳ୍ପ ଭାଜି ଦେଲା ପରେ ଯେଉଁ କାଟିକି ପରିବା ରଖିଥିଲି, ସେସବୁକୁ ପକାଇଦେଲି। ପକାଇକି ଏବେ ତାକୁ ହାଲକା ହାତରେ ଅଳ୍ପ ସମୟ ପାଇଁ ଭାଜିବା, ଯେମିତି ପରିବାର କଞ୍ଚା ଗନ୍ଧ ବାହାରିଯିବ। ପରେ ସେଥିରେ କିଛି ମ୍ୟାଗି ମସଲା ପକାଇକି ଗୋଳେଇବା। ମ୍ୟାଗି ମସଲା ପକାଇ ସାରିଲା ପରେ ସେଥିରେ କିଛି ବ୍ଲାକ୍ ପେପର୍ ଆଡ଼୍ କରିବା। ଏବେ ବ୍ଲାକ୍ ପେପର୍ ଆଉ ମ୍ୟାଗି ମସଲାକୁ ଭଲ ଭାବରେ ଗୋଳେଇବା। ଆମେ ଏ ପରିବାକୁ ଭଲ ଭାବରେ ସିଝେଇବାନି, କାହିଁକି ନା ମୋମୋଜରେ ଯେହେତୁ ଇଏ ଷ୍ଟିମ୍ ହେବ, ସେଥିପାଇଁ କେବଳ ଆମକୁ ଆକୁ ହାଲକାରେ ସଟେ କରିବାର ଅଛି। ଏବେ ଆମର ରେଡ଼ି ହେଇଗଲା। ପରେ ତାକୁ ସାଇଡ଼ରେ ରଖିକି ଆମେ ଯେଉଁ do ବନେଇଥିଲେ, ସେଥିରୁ ଏବେ ଛୋଟ ଛୋଟ ଗୋଲି ପ୍ରସ୍ତୁତ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ କେଉଁ ସେପ୍ର ଛୋଟ ଛୋଟ ଗୋଲି ବନେଇଛି। ଏବେ ସେ ଗୋଲିରେ କିଛି ଅଟା ଦେଇକି ଆମେ ମୋମୋଜର କଭର୍ ବନେଇବା। ମୁଁ ଏଠି ଧୀରେ ଧୀରେ ମୋମୋଜର କଭର୍ ବନେଇ ଦେଇଛି। କଭର୍ ବନେଇ ସାରିଲା ପରେ ସେଥିରେ ଷ୍ଟଫିଂ ଦେଇକି ମୁଁ ଏଠି ମୋମୋଜର ସେପ୍ ଦେଇଛି। ଆପଣମାନେ ଚାହିଁଲେ ମୋମୋଜର ଅଲଗା ସେପ୍ ବି ଦେଇପାରିବେ, କିନ୍ତୁ ଯେହେତୁ ମୋତେ ଏଇ ସେପ୍ଟା ସହଜ ଲାଗିଲା, ସେଥିପାଇଁ ମୁଁ ମୋମୋଜରେ ଏଇ ସେପ୍ ଦେଇଛି। ମୋମୋଜ ବନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଇଟିଲି ଛାଞ୍ଚରେ କିଛି ପାଣି ପ୍ରଥମରୁ ଗରମ କରିକି ରଖିଦେଇଥିଲି। ପରେ ସବୁ ଇଟିଲି ଛାଞ୍ଚରେ ମୁଁ କିଛି ତେଲ ଦେଇ ଦେଇଥିଲି। ତେଲ ଦେବା ଦ୍ୱାରା କ'ଣ ହେଇଥାଏ ନା, ଇଟିଲି ଛାଞ୍ଚରୁ ଆମେ ଯେଉଁ ମୋମୋ ଷ୍ଟିମ୍ କରିବା, ସେ ଅତି ସହଜରେ ଛାଡ଼ି ଯାଇଥାଏ। ଏବେ ସବୁଥିରେ ମୁଁ ବନେଇକି ରଖିଥିବା ମୋମୋଜକୁ ରଖିଦେଲି। ରଖି ସାରିଲା ପରେ ସେ ଇଟିଲି ଛାଞ୍ଚକୁ ନେଇକି ସେଥିରେ ରଖିକି ଏବେ ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେଇଦେଲା ପରେ ଆମେ ତାକୁ 10 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଇଟିଲି ଛାଞ୍ଚ ବାହାରକୁ ଏମିତି ଧୂଆଁ ବାହାରିବ, ତାପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା ଯେ ମୋମୋଜ ଆମର କେତେ ସିଝିଛି କି ନାହିଁ। ଏବେ ଆମର ମୋମୋଜ ବନିକି ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ ସଫ୍ଟ ବି ଦେଖାଯାଉଛି। ଏବେ ଆପଣ ହାଲକା ହାତରେ ତାକୁ ବାହାର କରିପାରିବେ। ଦେଖିପାରୁଥିବେ, କିଛି ବି ଅସୁବିଧା ହେଉନି ବାହାର କରିବାରେ। ମୋମୋଜ ମୁଁ ସବୁ ମୋମୋଜକୁ ମୁଁ ଏବେ ବାହାର କରିଦେଇଛି। ବାହାର କରିସାରିଲା ପରେ ମୁଁ ତାକୁ ସେଜୱାନ୍ ଚଟନି ଆଉ ମିଓନିଜ୍ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଘରେ ବି ଏ ଚଟନିକୁ ବନେଇ ପାରିବେ। ଯଦି ଆପଣ ଏଇ ଚଟନିର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।